ଆମେ ରାମାୟଣକୁ ମାନୁଛୁ କ'ଣ ନା ପିତୃସତ୍ୟ ପାଳନ। ପ୍ରଥମ ଆଉ ପ୍ରଧାନ କଥା ହେଉଛି ବାପା ସତ୍ୟ କ'ଣ କରିଛନ୍ତି ବାପା ପାଳନ କରନ୍ତୁ। ମୋ ମୁଣ୍ଡ ଉପରେ କାହିଁକି ନଦୀ ସେ କିଏ ଆମେ ଶୁଣନ୍ତୁ ସଭା ଦ୍ୱାରା କ'ଣ ହେଇଛି ନା ଗୋଟେ ଯୁବତୀକୁ ଜଣେ ବାହା ହେଇକି ସେ ବଣ ଜଙ୍ଗଲ ଯିବେ ନା? ଯଦି ବଣ ଜଙ୍ଗଲ ସେ ସ୍ତ୍ରୀକି ଧରିକି ଗଲେ ଲକ୍ଷ୍ମଣ ବାବୁ ତାଙ୍କ ସାଙ୍ଗରେ ଗୋଡ଼େଇକି ଗଲେ ଗୋଟେ ଇଡିଅଟ ଲୋକ କହିବି ବୁଝିଲେ କି ଚରିତ୍ର ହିସାବରେ କିଛି ଏଇଟା ଐତିହାସିକ ଜିନିଷ ନୁହେଁ। ଲକ୍ଷ୍ମଣ ବାବୁ ବି ବାହା ହେଇଥିଲେ ରାମ କହିବାରେ ମୁଁ ମୋ ସ୍ତ୍ରୀକି ଧରିକି ଆସୁଛି ଆପଣ ଆପଣ ସ୍ତ୍ରୀକି ଧରିକି ଆସୁନାହାନ୍ତି ନା ନା ସିଏ କିଏ କହିବା ପାଇଁ ତାଙ୍କ କ'ଣ ଅଥରିଟି ଅଛି? ପ୍ରଥମ କଥା ହେଲା ସିଏ କିଏ କହିବା ପାଇଁ କେଉଁଠି ପାଠ ପଢ଼ିଥିଲେ ସେମାନେ ସବୁ? ମୁଁ ତ ସେଇଆ କହୁଛି ଶଙ୍କରାଚାର୍ଯ୍ୟଙ୍କୁ ଆମେ ମୁଣ୍ଡରେ ବସିବା କାହିଁକି? ଶଙ୍କରାଚାର୍ଯ୍ୟଙ୍କର ଅଧ୍ୟୟନ କ'ଣ ଥିଲା? ସେ କି କି ପୁସ୍ତକ ଲେଖିଛନ୍ତି? କେଉଁ କେଉଁ ୟୁନିଭର୍ସିଟିରେ ପଢ଼ା ହେଉଛି? ତା ଉପରେ ଗବେଷଣା କ'ଣ କରିକି କିଏ କ'ଣ ଲେଖିଛନ୍ତି? କିଛି ନାହିଁ। ଗୋଟେ ଯେମିତି ଢଙ୍ଗରେ ଗୋଟେ ପକାଇ ଦେଇକି ଗାମୁଛା ଭଳିଆ ଗୋଟେ ବେକରେ ବୁଲେଇ ଦେଇକି ଗୋଟେ ଠେଙ୍ଗା ଦିହରେ ଗୋଟେ ଗାମୁଛା ବାନ୍ଧି ଦେଇକି ତା ଦେହରେ ଚାଉଳ କି ଡାଲି ଫାଲି କ'ଣ ରଖିଛନ୍ତି ଚୁଡ଼ା, ଆମକୁ ଶଙ୍କରାଚାର୍ଯ୍ୟ ହେଇଯିବ କି? ଶୁଣନ୍ତୁ, ଆମ ଘରେ ଆମର ଏଇଟା ଗୋଟେ ନିରୀଶ୍ୱରବାଦୀ ପରିବାର, ଏଠି ଭଗବାନ ହେଉଛନ୍ତି ସେ ଗୋଟେ ମନଗଢ଼ା କାହାଣୀ। ଭଗବାନ କେଉଁଠି ନାହାନ୍ତି? ତାଙ୍କ ବାପା କକା କେହି ନାହାନ୍ତି। ଭଗବାନ କେଉଁଠୁ ଆସିଲେ? ତାଙ୍କ ବାପା କକା କିଏ? କେଉଁଠି ସେ ପଢ଼ାପଢ଼ି କରିଥିଲେ? ଆମର ଏ ଘର ଭିତରେ ମୁଁ ତ ସେମିତି ପଶ୍ଚିମ କିଛି ଅବଢ଼ା ବାଣ୍ଟିନି, କିଛି କରିନି, ଖାଇ ପଇତା ବିହୀନ କାନ୍ଧ। ମୁଁ ମାମୁଣ ଥିଲି, କାନ୍ଧରେ ପଇତା ରଖିନି, ସାଙ୍ଗେ ଥିଲି ଫାଷ୍ଟ ଟେନ୍ସ ଆଉ ପଇତା କାଢ଼ି ଦେଇଛି। କାରଣ ପଇତା, ଆରେ ଆପଣ କାନରେ ଏଇଟା ଗୁରି ଲାକ୍ଷଣୀ ପରିସ୍ରା ଝାଡ଼ା ହେଉନଥିବା ମୁଁ ଦେଖିଲି। ଇଏ ବି ହୋଇ କାନରେ ଦେଲେ ପଇସା ଝାଡ଼ା ଲାଗିଲା ଯିବେ, ପଇଖାନା ଯିବେ, ଏଇଟା ଗୁରି ଦେଲେ କ'ଣ ଝାଡ଼ା ହେଇଯିବ? ଆମେ ରାମାୟଣକୁ ମାନୁଛୁ କ'ଣ ନା ପିତୃସତ୍ୟ ପାଳନ। ପ୍ରଥମ ଆଉ ପ୍ରଧାନ କଥା ହେଉଛି ବାପା ସତ୍ୟ କ'ଣ କରିଛନ୍ତି ବାପା ପାଳନ କରନ୍ତୁ। ମୋ ମୁଣ୍ଡ ଉପରେ କାହିଁକି ନଦୀ ସେ କିଏ ଆମେ ଶୁଣନ୍ତୁ ସଭା ଦ୍ୱାରା କ'ଣ ହେଇଛି ନା ଗୋଟେ ଯୁବତୀକୁ ଜଣେ ବାହା ହେଇକି ସେ ବଣ ଜଙ୍ଗଲ ଯିବେ ନା? ଯଦି ବଣ ଜଙ୍ଗଲ ସେ ସ୍ତ୍ରୀକି ଧରିକି ଗଲେ ଲକ୍ଷ୍ମଣ ବାବୁ ତାଙ୍କ ସାଙ୍ଗରେ ଗୋଡ଼େଇକି ଗଲେ ଗୋଟେ ଇଡିଅଟ ଲୋକ କହିବି ବୁଝିଲେ କି? ଚରିତ୍ର ହିସାବରେ କିଛି ଏଇଟା ଐତିହାସିକ ଜିନିଷ ନୁହେଁ। ଲକ୍ଷ୍ମଣ ବାବୁ ବି ବାହା ହେଇଥିଲେ ରାମ କହିବାରେ ମୁଁ ମୋ ସ୍ତ୍ରୀକି ଧରିକି ଆସୁଛି ଆପଣ ଆପଣ ସ୍ତ୍ରୀକି ଧରିକି ଆସୁନାହାନ୍ତି ନା ନା ସିଏ କିଏ କହିବା ପାଇଁ ତାଙ୍କ କ'ଣ ଅଥରିଟି ଅଛି? ପ୍ରଥମ କଥା ହେଲା ସିଏ କିଏ କହିବା ପାଇଁ କେଉଁଠି ପାଠ ପଢ଼ିଥିଲେ ସେମାନେ ସବୁ? ମୁଁ ତ ସେଇଆ କହୁଛି ଶଙ୍କରାଚାର୍ଯ୍ୟଙ୍କୁ ଆମେ ମୁଣ୍ଡରେ ବସିବା କାହିଁକି? ଶଙ୍କରାଚାର୍ଯ୍ୟଙ୍କର ଅଧ୍ୟୟନ କ'ଣ ଥିଲା? ସେ କି କି ପୁସ୍ତକ ଲେଖିଛନ୍ତି? କେଉଁ କେଉଁ ୟୁନିଭର୍ସିଟିରେ ପଢ଼ା ହେଉଛି? ତା ଉପରେ ଗବେଷଣା କ'ଣ କରିକି କିଏ କ'ଣ ଲେଖିଛନ୍ତି? କିଛି ନାହିଁ। ଗୋଟେ ଯେମିତି ଢଙ୍ଗରେ ଗୋଟେ ପକାଇ ଦେଇକି ଗାମୁଛା ଭଳିଆ ଗୋଟେ ବେକରେ ବୁଲେଇ ଦେଇକି ଗୋଟେ ଠେଙ୍ଗା ଦିହରେ ଗୋଟେ ଗାମୁଛା ବାନ୍ଧି ଦେଇକି ତା ଦେହରେ ଚାଉଳ କି ଡାଲି ଫାଲି କ'ଣ ରଖିଛନ୍ତି ଚୁଡ଼ା, ଆମକୁ ଶଙ୍କରାଚାର୍ଯ୍ୟ ହେଇଯିବ କି? ଶୁଣନ୍ତୁ, ଆମ ଘରେ ଆମର ଏଇଟା ଗୋଟେ ନିରୀଶ୍ୱରବାଦୀ ପରିବାର, ଏଠି ଭଗବାନ ହେଉଛନ୍ତି ସେ ଗୋଟେ ମନଗଢ଼ା କାହାଣୀ। ଭଗବାନ କେଉଁଠି ନାହାନ୍ତି? ତାଙ୍କ ବାପା କକା କେହି ନାହାନ୍ତି। ଭଗବାନ କେଉଁଠୁ ଆସିଲେ? ତାଙ୍କ ବାପା କକା କିଏ? କେଉଁଠି ସେ ପଢ଼ାପଢ଼ି କରିଥିଲେ? ଆମର ଏ ଘର ଭିତରେ ମୁଁ ତ ସେମିତି ପଶ୍ଚିମ କିଛି ଅବଢ଼ା ବାଣ୍ଟିନି, କିଛି କରିନି, ଖାଇ ପଇତା ବିହୀନ କାନ୍ଧ। ମୁଁ ମାମୁଣ ଥିଲି, କାନ୍ଧରେ ପଇତା ରଖିନି, ସାଙ୍ଗେ ଥିଲି ଫାଷ୍ଟ ଟେନ୍ସ ଆଉ ପଇତା କାଢ଼ି ଦେଇଛି। କାରଣ ପଇତା, ଆରେ ଆପଣ କାନରେ ଏଇଟା ଗୁରି ଲାକ୍ଷଣୀ ପରିସ୍ରା ଝାଡ଼ା ହେଉନଥିବା ମୁଁ ଦେଖିଲି। ଇଏ ବି ହୋଇ କାନରେ ଦେଲେ ପଇସା ଝାଡ଼ା ଲାଗିଲା ଯିବେ, ପଇଖାନା ଯିବେ, ଏଇଟା ଗୁରି ଦେଲେ କ'ଣ ଝାଡ଼ା ହେଇଯିବ?